ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ବନ୍ଦେ ପରମାନନ୍ଦ ମାଧବ। ସପ୍ତଦଶ ଅଧ୍ୟାୟ। ସୂତ ଉବାଚ, କହନ୍ତି ସୂତ ସୁଧବନେ, ଶୁଣ ସକଳ ମୁନି ଜନେ। ସେ ରାଜା ସରସ୍ୱତୀ କୂଳେ, ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ, ତେଜ କି ପ୍ରକାଶ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋ ମିଥୁନ ବଳେ। ଦେଖିଲା ରାଜ ରୂପ ଶ୍ରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେହି, କପଟ ବେଶେ ସଜ ହୋଇ। ସପର ପ୍ରାୟ ଘୃଣା ଦେ, ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ କଇ ଚରଣ, ପ୍ରହାର କରେ ପୁନ ପୁନ। ତାର ପ୍ରହାରେ ସେ ବିକଳେ, ଲୋଚନୁ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେହି, ମୂତ୍ର ପୁରିଷ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ ନାଦେ, ସ୍ଥିର ନୁହଇ ଚାରିପାଦେ। ବତ୍ସା ବିହୀନେ କୃଷ୍ଣ ଦେହି, ଜୀବ ସେ ଭୋଜନ ଇଛଇ। ତାର ନିକଟେ ରଥେ ଯାଇ, ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ, ଗଭୀର କୋମଳ ବଚନ। ବାଣ ଆରୋପି ଧନୁର୍ଗଣେ, ପୁଛଇ ପ୍ରହାର କରଣେ କାହୁଁ। ରାଜୋବାଚ, କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀ ତୁ ବଳେ, ପ୍ରହାରୁ ବଳିଆର ଛଳେ। ବିଦେଶ ରାଜ ରୂପ ହେଉ, ନଟର ପ୍ରାୟ ଜନମହୁ। କହ ଏ କେବଣ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି, ନିଜ ଭୁବନେ ଗଲେ ହରି। ତୁତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କରୁ କିମ୍ପା ହତ। ପ୍ରାଣ ସତ୍ୱରେ ଅବହେଳା, ନିଶ୍ଚୟ କାଳ ତ ପୁରିଲା। ପୁଣି ବୃଷଭ ମୁଖ ଚାହିଁ, ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଷା ମୃଣାଳ କୋମଳ, ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗରୁ, ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ, ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ, କେବେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ, ଆଶ୍ୱାସୀ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମୋତେ ଫେଇ। ତୁ ଏବେ ରୋଦନ ନ କର, ମୁହଁ ଖଳଙ୍କ ଦର୍ପହର। ମୁହଁ ପାଳକ ଅଛି ଯହିଁ, ମୋର ପ୍ରଜାକୁ ଦୁଃଖ ନାହିଁ। ଯାହାର ରାଜେ ପ୍ରଜା ବଳେ, ହିଂସା କରନ୍ତି ଦୁଷ୍ଟ ଖେଳେ। ତା ଯେବେ ରାଜା ନ ମଣଇ, ତାର ରାଜ୍ୟ ତେଜସ ନାହିଁ। ରାଜାଙ୍କ କୁଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମ ଧର୍ମ ନ ବିଚାରି। ତୋର ରକ୍ଷଣେ ଏ କାରଣ, ଭୋ ବୃଷ ସାବଧାନେ ଶୁଣ। ତୋହର ଚାରିପାଦ ଥିଲା, ତିନି ଚରଣ କେଣେ ଗଲା? ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି। ଭୋ ବୃଷ ଶୁଣ ମୋର ବାଣୀ, ତୁ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାଙ୍କ ଚିତ ଏ ଜଗତେ। ଧର୍ମ ନ ସହେ ମହିତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋର ବିରୂପ ଶରୀର, ପାଣ୍ଡବ ବଂଶେ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀ କୁ ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବ ହୋଇ। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟେ ସେ ନିବାରୀ। ଏ ଚାରି ବର୍ଣ୍ଣେ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ କରେ। ରାଜାର ବାଣୀ ଶୁଣି ତ ସେ, ଧର୍ମ କହନ୍ତି ପ୍ରେମ ହାସେ। ଧର୍ମ ଉବାଚ, ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି, ସାରଥି ଦୃଢ଼ ପଣେ କରି। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ହୋଇ ତାର ଚିତେ। ସେ ବାକ୍ୟ ଭେଦ ବିମୋଚନ, ତାହାକୁ ବୋଲି ସାଧୁ ଜନ। ସେ ଆତ୍ମା ଜ୍ଞାନେ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। ତର୍କି ନ ପାରେ ଯାର ମନେ, ଏହା କେ କହିବ ବଚନେ? ଏ ଆଦି ଯେତେ ବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି, ସେ ରାଜା ମନେ ମନେ ଗୁଣି। ମନରୁ ଖେଦ ଦୂର କଲା, ସ୍ୱରୂପ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜୀର୍ଣ୍ଣ ଦୁକୂଳ। ଲମ୍ବେ ସୁନ୍ଦର ଚାରି କର, ଶିରେ ଶୋଭଇ ଜଟା ଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ଯେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇବେ ନିକର, ଧର୍ମକୁ କହେ ନୃପବର। ରାଜୋବାଚ, ଭୋ ଧର୍ମ, ଧର୍ମ କଥା କହୁ। ଧର୍ମେ ବୃଷଭ ରୂପ ବହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମ ଧର୍ମ ଯେବା କରେ, ସେ ପ୍ରାଣୀ ଜୀବ ଥାଉ ମରେ। ଦେଖ ମାୟାର ବ୍ୟଗ୍ର ଗତି, କେ ଜାଣିପାରେ ଚିତେ ଚିତି? ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ୍ୟ, ଯେ ଯୁଗ ଅନୁରୂପେ କୃତ। ସତ୍ୟର ସଙ୍ଗେ ତପ କଲା, ଶୌଚ ତ୍ରେତ ତ୍ରେତାରେ ରହିଲା। ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ, ହଁ, ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ସେ ସତ୍ୟ ଯୁଗ ସତ୍ୟ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରାଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମେ ରେଖ ଯେତେ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର ଦେଖିଆ ନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ କ୍ଷୁଦ୍ର ଘାତି ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ଦଶ କରି, ବାକ୍ୟ ବୋଧନେ ବସ କରି। ତୀକ୍ଷଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଗ୍ରତେ। ଧର୍ମ ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣ କାତରେ ଉଦ୍ବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଉର୍ଦ୍ଧ୍ୱେ ରଖି, ଦଶନ ଛନ୍ଦି ଓଷ୍ଠ ଧରି, କଳିକି କହେ ରୋଷ ଭରି। ପରୀକ୍ଷିତ ଉବାଚ: ତୁ ଯେ ଅଞ୍ଚଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ, ତାହାକୁ ଭଜୁ ନାହୁଁ ଚିତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ଜୀବନେ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନ ଆଚରିତେ, ମାୟା କଳହ ମୋହ ଯେତେ। ତୋହର ସଙ୍ଗେ ଥାଇ ଏତେ, ମୋ ପୁରେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ଭ୍ରମେ। ଏ ବ୍ରାତା ଏ ବ୍ରହ୍ମା ବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନନ୍ତେ ବ୍ୟାପୀ ରହେ। ସେ ହରି ପୂଜା କରେ ଯେହି, ତହି ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚେ କମ୍ପାଇ ଅଶିବର, ତେଜେ କମ୍ପିତ ଦଣ୍ଡ ଧର। ଏମନ୍ତ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। କଳିରୁବାଚ, ଭୋ ରାଜା, ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ ଖଡ଼ଗ ହସ୍ତ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀର ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରିବହି। କହନ୍ତି ସୁତ ତୋ ସମନେ, ଶୁଣ ସକଳ ମୁନି ଜନେ। କଳି ବଚନ ଶୁଣି ହସି ସନ୍ତୋଷ ଚିତ୍ତେ ରାଜ ଋଷି। ଚାରି ପ୍ରକାରେ ସ୍ଥାନ କଲା, ନିତ୍ୟ ଅଧର୍ମ ଯହିଁ ମେଳା। ନ୍ୟୁତ କାମିନୀ ମଦ୍ୟପାନେ, ପ୍ରାଣୀ ମାରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁହିଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ସାଧେ। ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜନ ବଚନେ କଳି ବସିଲା ପଞ୍ଚସ୍ଥାନେ। ପ୍ରଣମୀ ଅଭିମନ୍ୟୁ ବଳା, ପ୍ରଣମୀ ଅଭିମନ୍ୟୁ ବଳା, କଳିଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦେ ଏଣେ ମାନି। ନିଜ ବିଷୟର ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଏ ପ୍ରମାଣେ। ଧର୍ମ ନନ୍ଦନ ଧରି କୋଳେ, ତପେ ଅରଣ୍ୟେ ଯିବା କାଳେ। ଏମନ୍ତ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ଧୀରେ କରବ ଶିଖାମଣି। ହସ୍ତିନାପୁରେ ରାଜନୀତି ପୋଳା, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମେ ଥାଇ, ହରି ଭଜନେ ପାପ ଦହି। ସେ ହରି ଚରିତ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ।